এই ଆପଣ ମାନଙ୍କର ଦୁନିଆ ଚାରି ଚାରି ଜଣ ଯୁବକ ରାଣୀ ପଣ୍ଡାକୁ ବଳାତ୍କାର କଲେ। ସିଏ ହେଇଗଲା ବେଶ୍ୟା, ସତର ଖାଇ ନାରୀ ଜାତିର କଳଙ୍କ। ହେଲେ ଯୋଉମାନେ ରାଣୀ ପଣ୍ଡାକୁ ନାରୀ ଜାତିର କଳଙ୍କ ସତେଇ ଦେଲେ ସେମାନଙ୍କର ଠାକୁର ହେଇଗଲେ। ତାକୁ ତ ଏ ସମାଜ ବାଛନ୍ଦ କଲାନି। ପେଟ ପାଇଁ ଅଧା ନଙ୍ଗଳା ହେଇ ମଞ୍ଚ ଉପରେ ରାଣୀ ପଣ୍ଡା ନାଚୁଛି ବୋଲି ସମସ୍ତେ ତାକୁ କହୁଛନ୍ତି ବେଶ୍ୟାଟାରେ ନାଚ ବାଲିକା। ହେଲେ ଯୋଉ ବାବୁମାନେ ରାଣୀ ପଣ୍ଡାର ନାଚ ଦେଖିବାକୁ ହଜାର ହଜାର ଟଙ୍କାର ଟିକେଟ କାଟି ମଞ୍ଚ ପାଖକୁ ଆସୁଛନ୍ତି ସେମାନେ